ଭୁବନେଶ୍ୱର ବିମାନବନ୍ଦର ପୁରା ଜନଗହଳିପୂର୍ଣ୍ଣ ହୋଇଯାଇଛି, କାରଣ ରାଷ୍ଟ୍ରୀୟ ନେତାମାନେ ଆସୁଛନ୍ତି ଏବଂ କେବଳ ଯଦି କହିବା ଯେଉଁ ସାଂସଦମାନେ ଦିଲ୍ଲୀ ଯାଇଥିଲେ ସେମାନେ ମଧ୍ୟ ଆଜି ଫେରୁଛନ୍ତି ଏବଂ ତାଙ୍କ ସହିତ ଅନେକ ନେତା ମନ୍ତ୍ରୀମାନେ ଫେରୁଛନ୍ତି। ଇଏ ହେଉଛି ବିମାନବନ୍ଦରର ଦୃଶ୍ୟ, ଆପଣଙ୍କୁ ଭିଜୁଆଲ ଦେଖିବାକୁ ଚାହିଁବି। ବର୍ତ୍ତମାନ ସୁଦ୍ଧା ସୁନୀଲ ବଂଶଲ, ଜୁଏଲ ଓରାମ ଏବଂ କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ପହଞ୍ଚି ସାରିଛନ୍ତି ଏବଂ ପୁରା ଇଏ ଜନସମାଗମ ଆପଣ ଦେଖିପାରୁଥିବେ। ଆଉ କିଛି ସମୟ ଅପେକ୍ଷା ରାଜନାଥ ସିଂ ଏବଂ ଉପେନ୍ଦ୍ର ଯାଦବ ମଧ୍ୟ ଆସିକି ପହଞ୍ଚିବେ ଏବଂ ପୁରା ଯଦି କହିବା ସମସ୍ତେ ବେଶ ଉପସ୍ଥିତ ଅଛନ୍ତି, ବେଶ ଖୁସି ଅଛନ୍ତି, କାରଣ ତାଙ୍କ ପ୍ରିୟର ନେତାମାନେ ଆସିବେ, ଯେହେତୁ କାଲି ଶପଥ ଗ୍ରହଣ ହେବ ଏବଂ ପୁରା ଯଦି କହିବା ଜନତା ମଇଦାନ ପ୍ରସ୍ତୁତ ଅଛି ଏବଂ ସେଥିପାଇଁ ପୁରା ବ୍ୟବସ୍ଥା ମଧ୍ୟ ହୋଇଛି ଏବଂ ବିଜେପିର ଯେଉଁ ନେତା ବା କର୍ମୀମାନେ ଅଛନ୍ତି ଇଏ ହେଉଛି ସେମାନଙ୍କର ପୁରା ଦୃଶ୍ୟ। ଆପଣ ଏୟାରପୋର୍ଟ ବାହାରର ଦୃଶ୍ୟ ଦେଖୁଥିବେ, ବେଶ ଉତ୍ସାହିତ ଅଛନ୍ତି, ଢୋଲର ତାଳେ ତାଳେ ସମସ୍ତେ ବେଶ ଉତ୍ସାହର ସହ ଅପେକ୍ଷା କରିଛନ୍ତି ତାଙ୍କ ପ୍ରିୟର ନେତାଙ୍କର ଗୋଟିଏ ଝଲକ ଟିକେ ପାଇବା ପାଇଁ। ଏବଂ ଅନ୍ୟପଟେ ଆମେ ଯଦି ଦେଖୁଛେ, ଯେହେତୁ କାଲି ଶପଥ ରହିଛି ସେଥିପାଇଁ କର୍ମୀମାନେ ମଧ୍ୟ ବେଶ ଉତ୍ସାହିତ ଅଛନ୍ତି କିଛି ପ୍ରତିକ୍ରିୟା ମଧ୍ୟ ନେବା। ମ୍ୟାଡ଼ାମ ଏୟାରପୋର୍ଟ ଆସିଛନ୍ତି ଆପଣଙ୍କ ପ୍ରିୟର ନେତାଙ୍କୁ ଦେଖା କରିବା ପାଇଁ ବା ଗୋଟେ ଝଲକ ପାଇବା ପାଇଁ? ବହୁତ ଖୁସି, ଖୁସି ମାନେ ବହୁତ ଖୁସି। ଆଜିର ଏଇ ଦିନଟା ଆମକୁ ଏତେ ସୁନ୍ଦର ଲାଗୁଛି, ଆଉ ଏ ମାହୋଲ ଏତେ ବଢ଼ିଆ ହେଇଛି, ମାନେ ଖୁସିରେ ଆଉ ଇମାଜିନ୍ ବି ଆମେ ନୟାପଲ୍ଲୀ ଯେମିତି ପ୍ରତିକ୍ରିୟା ନଉଥିଲେ ଆଉ କିଛି ପ୍ରତିକ୍ରିୟା। ମ୍ୟାଡ଼ାମ କେତେ ଏକ୍ସାଇଟେଡ ଅଛନ୍ତି? ବହୁତ ଏକ୍ସାଇଟମେଣ୍ଟ ଅଛୁ, ଯେତେ ଶୀଘ୍ର ମାନେ ଖୁସିଟା ଆମେ କହିବି ପାରିବୁନୁ। ଆମ ପାଇଁ ଏଇଟା ପୁରା ବଡ଼ ଖୁସି, ଯେଉଁଟାକି ଆମେ ଆପଣ ତ ଜାଣିପାରୁଥିବେ ଏଇ ମହଲରେ ମାନେ କେମିତି ଚାଲିଛି। ହଁ, 2024 ଆମ ପାଇଁ ପୁରା ଲକି ଦେ, ପରିବର୍ତ୍ତନ ଆସିଲା, ବହୁତ ଖୁସି। ଆଉ କିଛି ଆପଣ ଦୃଶ୍ୟ ମଧ୍ୟ ଦେଖିବାକୁ ଚାହିଁବେ? ହେଉଛି ବିମାନବନ୍ଦର ପରିସର ଦୃଶ୍ୟ, ପୁରା ଯଦି କହିବା ଢୋଲ ମଧ୍ୟ ବାଜୁଛି ଏବଂ ପ୍ରତ୍ୟେକଟି ଯେଉଁ କର୍ମୀମାନେ ଅଛନ୍ତି ବେଶ ଉତ୍ସାହିତ ଅଛନ୍ତି ଏବଂ ତାଙ୍କ ପ୍ରିୟର ନେତାଙ୍କର ଟିକେ ଭଲ ପାଇଁ ଆଉ କିଛି ସମୟର ଅପେକ୍ଷା। ଭୂପେନ୍ଦ୍ର ଯାଦବ ଏବଂ ତାଙ୍କ ସହିତ ରାଜନାଥ ସିଂ ମଧ୍ୟ ଆସିକି ପହଞ୍ଚିବେ ଏବଂ ଇଏ ହେଉଛି ପୁରା ଏୟାରପୋର୍ଟ ପରିସରର ଦୃଶ୍ୟ। ବିଜେପି ସମର୍ଥକମାନଙ୍କ କଥା କୁହନ୍ତୁ ବା ବିଜେପି କର୍ମୀମାନଙ୍କ କଥା କୁହନ୍ତୁ, ସେମାନେ ଆସିଛନ୍ତି ଏବଂ ଅପେକ୍ଷା କରିଛନ୍ତି ତାଙ୍କ ପ୍ରିୟ ନେତାଙ୍କର, କାରଣ କାଲି ଯେହେତୁ ଗୋଟେ ଭବ୍ୟ ଆୟୋଜନ କରାଯାଇଛି, ଭବ୍ୟ ସମାବେଶ କରାଯାଇଛି ଏବଂ ଜନତା ମଇଦାନରେ ଯଦି ଦେଖୁଛେ ଜନତା ମଇଦାନରେ ଭବ୍ୟ ଶପଥ ପାଠ କରାଯିବ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ସହିତ ଅନେକ ନେତା ମନ୍ତ୍ରୀ ଆସିବେ ଏବଂ ବିଭିନ୍ନ ରାଜ୍ୟର ଯଦି କହିବା ମୁଖ୍ୟମନ୍ତ୍ରୀ ମଧ୍ୟ ଏହି ସମାବେଶରେ ସାମିଲ ହେବେ। ସେଥିପାଇଁ ପୁରା ଯଦି ମାହୋଲ ଦେଖୁଛେ, ଇଏ ହେଉଛି ବିମାନବନ୍ଦର ପରିସରର ଦୃଶ୍ୟ ଏବଂ ସିକ୍ୟୁରିଟି ବ୍ୟବସ୍ଥାକୁ ମଧ୍ୟ କଡ଼ାକଡ଼ି କରାଯାଇଛି। ବିମାନବନ୍ଦର କଥା କୁହନ୍ତୁ ବା ଜନତା ମଇଦାନ କଥା କୁହନ୍ତୁ, ପୁରା ଭୁବନେଶ୍ୱର ଯଦି ଦେଖୁଛେ ପୁରା ସିସିଟିଭି ସର୍ଭିଲାନ୍ସ ଭିତରେ ରହିଛି ଏବଂ ଅନେକ ପୋଲିସମାନେ ମଧ୍ୟ ନିୟୋଜିତ ହୋଇଛନ୍ତି। ଇଏ ହେଉଛି ପୁରା ଦୃଶ୍ୟ। ଆଉ କିଛି ପ୍ରତିକ୍ରିୟା ନେବା? ଆଜ୍ଞା, ଆପଣ ଆସିଛନ୍ତି ଆପଣଙ୍କ ପ୍ରିୟର ନେତାଙ୍କୁ ଦେଖା କରିବା ପାଇଁ, କେତେ? ମୁଁ ପୁରା ହଜାର ହଜାର ପରସେଣ୍ଟ ଏକ୍ସାଇଟେଡ୍ ଅଛି। ଭାରତ ବର୍ଷରେ ଓଡ଼ିଶାରେ ପ୍ରଥମ କରିକି ବର୍ତ୍ତମାନ ବିଜେପି ଶାସନ କରିବାକୁ ଯାଉଛି, ସେଇଥିପାଇଁ ମୁଁ ଅତ୍ୟଧିକ ଖୁସିରେ ଘୂରିଆମାଣ, ଏତେ ଖୁସି ମୁଁ ଜାଣିପାରୁନି। ମୁଁ ଭୁବନେଶ୍ୱରରୁ, ସେଣ୍ଟ୍ରାଲ ଭୁବନେଶ୍ୱରରୁ, ମୁଁ ବର୍ତ୍ତମାନ ସଂଖ୍ୟାଲଘୁ ସେଲ୍ ଓଡ଼ିଶା ଷ୍ଟେଟ୍ ଭାରତୀୟ ଜନତା ପାର୍ଟି, ମହମ୍ମଦ ଇର୍ସାଦ। ବିମାନବନ୍ଦରର ଦୃଶ୍ୟ, ଇଏ ହେଉଛି ସାଧାରଣ ଲୋକ ବା କର୍ମୀ ଯେଉଁମାନେ ରହିଛନ୍ତି ସେମାନେ କେତେ ଏକ୍ସାଇଟେଡ୍ ଅଛନ୍ତି ଆପଣ ଜାଣିପାରୁଥିବେ, କାରଣ ଆଉ କିଛି ଘଣ୍ଟାର ଅପେକ୍ଷା, କିଛି ଘଣ୍ଟା ପରେ ଯଦି କହିବା ଶପଥ ପାଠ କରାଯିବ ଏବଂ ଯେଉଁ ନେତା ମନ୍ତ୍ରୀମାନେ ଅଛନ୍ତି କେନ୍ଦ୍ରରୁ, ଯେଉଁ କେନ୍ଦ୍ରୀୟ ନେତା ମନ୍ତ୍ରୀମାନେ ଆସୁଛନ୍ତି ଏବଂ କେବଳ କେନ୍ଦ୍ର ନୁହଁ ଏବଂ ବାହାର ରାଜ୍ୟରୁ ମଧ୍ୟ ଯେଉଁ ମୁଖ୍ୟମନ୍ତ୍ରୀମାନେ ଆସୁଛନ୍ତି କେଉଁଠି ନା କେଉଁଠି ସେମାନଙ୍କ ପାଇଁ ଅପେକ୍ଷା କରାଯାଇଛନ୍ତି ଏବଂ ସିକ୍ୟୁରିଟି ବ୍ୟବସ୍ଥାକୁ ପୁରା କଡ଼ାକଡ଼ି ରଖାଯାଇଛି ଏବଂ ତାଙ୍କ ସ୍ୱାଗତ ସମ୍ବର୍ଦ୍ଧନା ପାଇଁ ସମସ୍ତେ ବେଶ ପ୍ରସ୍ତୁତ ଅଛନ୍ତି। ନିହାତି ଭାବରେ ସମସ୍ତେ ପ୍ରସ୍ତୁତ। ଚିନ୍ମୟ, କିଭଳି ସ୍ୱାଗତ ସମ୍ବର୍ଦ୍ଧନା ହେଉ କି ସୁରକ୍ଷା ବ୍ୟବସ୍ଥା ହେଉ, କେଉଁଥିରେ କେଉଁଭଳି ଭାବରେ ତ୍ରୁଟି ନ ଦେଖାଯାଏ ସେଥିପାଇଁ ସମସ୍ତେ ପ୍ରସ୍ତୁତ ରହିଛନ୍ତି। ଇଏ ଚିତ୍ର ଆପଣ ଦେଖିପାରୁଥିବେ କିଭଳି ଭାବରେ ନେତା ଓ କର୍ମୀଙ୍କ ଭିତରେ ଉତ୍ସାହ, ପାରମ୍ପରିକ ବାଦ୍ୟ, ପାରମ୍ପରିକ ସଙ୍ଗୀତ, ପାରମ୍ପରିକ ନାଚ ସହିତ ସମସ୍ତେ କିଭଳି ଭାବରେ କେନ୍ଦ୍ରମନ୍ତ୍ରୀଙ୍କୁ ସ୍ୱାଗତ ଜଣାଉଥିଲେ ଏବଂ ଜଣଙ୍କ ପରେ ଜଣେ ନେତା ଆସି ଭୁବନେଶ୍ୱରରେ ପହଞ୍ଚୁଛନ୍ତି। ଆସନ୍ତାକାଲି ନୂଆ ମୁଖ୍ୟମନ୍ତ୍ରୀ ଭାବରେ ବିଜେପିର ଶପଥ ଗ୍ରହଣ ସମାରୋହ ରହିଛି, ସେଥିପାଇଁ ମଧ୍ୟ କଡ଼ା ପ୍ରସ୍ତୁତି, ସେଥିପାଇଁ ପୁରା ଜନତା ମଇଦାନ ପ୍ରସ୍ତୁତ ଏବଂ ଏୟାରପୋର୍ଟରୁ ଆସି କିଭଳି ଭାବରେ ତାଙ୍କର ରହଣୀ ସ୍ଥାନକୁ ଯିବେ ଏବଂ ପ୍ରଧାନମନ୍ତ୍ରୀ କିଭଳି ଆସନ୍ତାକାଲି ତାଙ୍କର ରାଜଭବନକୁ କିଭଳି ଭାବରେ ଯିବେ ସେଥିପାଇଁ ସମସ୍ତ ଦୃଷ୍ଟିରୁ ପୁରା କଡ଼ା ସୁରକ୍ଷା ବଳ ରହିଛି। କଡ଼ା ସୁରକ୍ଷା ବ୍ୟବସ୍ଥା ପ୍ରତି ସମସ୍ତେ ନଜର ଦେଇଛନ୍ତି, ଅନେକ ପୋଲିସ କର୍ମୀ ମଧ୍ୟ ନିୟୋଜିତ ଅଛନ୍ତି। ଓଡ଼ିଶାବାସୀ ଯେଉଁ ବିଶ୍ୱାସ କରିଛନ୍ତି ଭୋଟରମାନଙ୍କର ମଧ୍ୟ ଆମେ ଋଣ, ସେ ଋଣ ପରିଶୋଧ କରିବା ପାଇଁ ଆମକୁ ଓଡ଼ିଶାବାସୀ ସୁଯୋଗ ଦେଇଛନ୍ତି, ଆପଣମାନଙ୍କର ସହଯୋଗ ଦରକାର। ଆଜି
ଶ୍ରୀଯୁକ୍ତ ରାଜନାଥ ସିଂ ଏବଂ ଶ୍ରୀ ଭୂପେନ୍ଦ୍ର ଯାଦବ ପର୍ଯ୍ୟବେକ୍ଷକ ଭାବରେ ଆସୁଛନ୍ତି। ବିଧାୟକ ଦଳର ବୈଠକ ହେବ, ନୂଆ ପ୍ରଥମ ଥର ପାଇଁ ଆମେ ସରକାର କରିବା ପାଇଁ ଯାଉଛୁ, ତ ଆମର ଭିତରେ ବି ଉତ୍ସାହ ଅଛି। ସେମାନେ ଆସିବେ, ଓଡ଼ିଶାର ନେତା ଚୟନ କରିବେ। ଆମର ବ୍ୟବସ୍ଥାରେ ସେଣ୍ଟ୍ରାଲ ପାର୍ଲାମେଣ୍ଟାରୀ ବୋର୍ଡ ଶେଷ ନିଷ୍ପତ୍ତି ନେଇଥାଏ, ସେ ମୋହର ଲଗାଇଥାଏ, ସେ ନିଷ୍ପତ୍ତି ପର୍ଯ୍ୟନ୍ତ ଅପେକ୍ଷା କରନ୍ତୁ। ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା ତେବେ ଆମ ଚ୍ୟାନେଲକୁ ଲାଇକ୍, ଶେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।